ଦୀର୍ଘ ଗୋଟେ ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମୋ ଝିଅକୁ ନ୍ୟାୟ ଦେଇପାରିଲେନି। ପୋଲିସ ପାଖରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ କହିଲେ କି ଆମେ ତଦନ୍ତ କରୁଛୁ, କିନ୍ତୁ ତଦନ୍ତ ହିଁ କଲେନି। ଦିନ ପରେ ଦିନ ଗଡ଼େଇ ଚାଲିଲେ, ଗୋଟେ ବର୍ଷ ପୁରେଇ ଦେଲେ, କିନ୍ତୁ ମୋ ଝିଅକୁ ମୋ ପାଖରେ ଆଣିକି ପହଞ୍ଚେଇ ପାରିଲେନି। ଯେହେତୁ ଗୋଟେ ବର୍ଷ ପୁରିଗଲାଣି, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲା ପରେ ବି ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମୋ ପିଲାକୁ ମୋ ପାଖରେ ଆଣିକି ପହଞ୍ଚେଇ ପାରିଲେନି, ଠାବ କରିପାରିଲେନି। ସମସ୍ତଙ୍କ ପାଖରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କୌଣସି ଅଧିକାରୀ ହେଉ, ପୋଲିସ ବିଭାଗ ପାଖରୁ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ, ଯେଉଁ ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେମାନେ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ପ୍ରକାରର ସାହାଯ୍ୟ କଲେନି କି କହିଲେ କି ଆମେ ଉଚ୍ଚତରର ତଦନ୍ତ ପାଇଁ ଆମେ ଦାବି ରଖିବୁ, କରିବୁ, କାହାକୁ ଜଣେଇବୁ, ଏମିତି ସବୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ। କିନ୍ତୁ ଗୋଟେ ବର୍ଷ ପୁରିଗଲା, ମୋତେ ମୋ ପିଲାକୁ ଆଣିକି ମୋତେ ମୋ ପାଖରେ ପହଞ୍ଚେଇଲେନି। ସେଥିଲାଗି ଆମେ ଯେଉଁ ବାର ଫ୍ୟାମିଲି ସବୁ ଏକାଠି ହେଇଛୁ, ଆମର ଗୋଟେ ଦାବି ରହୁଛି, CBI ତଦନ୍ତ ହେଉ। CBI ତଦନ୍ତ ହେଲେ ହିଁ ଆମେ ନ୍ୟାୟ ପାଇପାରିବୁ। ଯେଉଁ ଓଡ଼ିଶା ସରକାର କହୁଛନ୍ତି, ଯେଉଁ ରାଜ୍ୟ ସରକାର କହୁଛନ୍ତି କି ଆମେ 4.5 କୋଟି ଓଡ଼ିଆ, କ'ଣ ଆମେ ତାଙ୍କ ପରିବାରର ଜଣେ ଜଣେ ସଦସ୍ୟ ନୁହଁ କି? ସେ କ'ଣ ପାଇଁ ଆମକୁ ଅଣଦେଖା କରୁଛନ୍ତି? ଆମେ ଏତେ ଖାଲି ବାର ପରିବାର ନୁହଁ, ଆହୁରି ବି ଲୋକଲୋଚନକୁ ଆସିପାରୁନି, ବହୁତ କେସ୍ ବି ଅଛି। କ'ଣ ପାଇଁ ଆମକୁ ଅବହେଳା? ଆମର ଦୋଷଟା କ'ଣ? ଆମକୁ କ'ଣ ପାଇଁ ଏତେ ଅବହେଳା କରୁଛନ୍ତି କି ଆମକୁ ନ୍ୟାୟ ଦେଉନାହାନ୍ତି? ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ ନ୍ୟାୟ ଦେଉନାହାନ୍ତି କ'ଣ ପାଇଁ? ଆମେ ଚାହୁଁଛୁ CBI ତଦନ୍ତ ହେଉ। CBI ତଦନ୍ତ ହେଲେ ତାଙ୍କର କ'ଣଟା ଅସୁବିଧା ହେଇଯାଉଛି କି ଆମକୁ CBI ତଦନ୍ତ ପାଇଁ ସିଫାରିସ କରୁନାହାନ୍ତି? ସେଥିଲାଗି ଆମେ ବାର ଫ୍ୟାମିଲି ଏକାଠି ହେଇଛୁ, ଆଗକୁ ବି 1200 ଫ୍ୟାମିଲି ବି ଏକାଠି ହେଇପାରିବୁ। କାହିଁକି ନା ଯେହେତୁ ଆମର ଏଠୁ ଆଙ୍କ ପୋଲିସ ଡିପାର୍ଟମେଣ୍ଟ ପାଖରୁ ତ ଆମର ନ୍ୟାୟ ମିଳିବନି, ଓଡ଼ିଶା ସରକାର ତ ବି ନ୍ୟାୟ ଦେଉନାହାନ୍ତି। ଏତେ ଗୁହାରି କଲୁଣି, କିନ୍ତୁ କୌଣସି ପ୍ରକାର ଉଚ୍ଚତରର ତଦନ୍ତ ପାଇଁ ସିଫାରିସ କରୁନାହାନ୍ତି। ସେଥିଲାଗି ଆମେ ବାର ଫ୍ୟାମିଲି ଏକଜୁଟ ହେଇଛୁ, ଆଜି ବି ଆସିଥିଲୁ, ବିରୋଧୀ ଦଳଙ୍କ ନେତାଙ୍କ ସହ ଭେଟ କଲୁ, ସୁର ରାଉତରାୟ ତ ସମସ୍ତଙ୍କୁ ଭେଟ କଲୁ କି ଆଗକୁ ବିଧାନସଭା ଆସୁଛି। ସମସ୍ତେ ଆମକୁ ତ ସେଇ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ବିଧାନସଭାରେ କଥା ଉଠେଇବେ, ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିବ, କାହିଁକିନା ଆମେ ଏତେ ଡେଙ୍ଗୁରା ପିଟିଲେ ବି କ'ଣ ହେବ, କାହିଁକି ତାଙ୍କ କାନରେ ପହଞ୍ଚୁନି, କାହିଁକିନା ସିଫାରିସ କରୁନାହାନ୍ତି ନା। ସେଥିଲାଗି ଆମେ ତାଙ୍କମାନଙ୍କର ସାହାଯ୍ୟ ଲୋଡ଼ିଛୁ, ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମକୁ ସାହାଯ୍ୟ କରିବେ। ଯଦି ଏଠି ଆମକୁ ଯଦି ସରକାର ଯଦି ନ ଶୁଣନ୍ତି, ତାଙ୍କ ବିରୋଧୀ ଦଳଙ୍କ ନେତାଙ୍କ କଥା ଯଦି ବି ନ ଶୁଣନ୍ତି, ଆମେ ଦିଲ୍ଲୀ ସଂସଦ ଭବନ ଆଗରେ ବି ଧାରଣା ବସିବୁ, ରାଜନେତାମାନଙ୍କୁ ବି ଦିଲ୍ଲୀର ସମସ୍ତଙ୍କୁ ଯାଇ ଭେଟ କରିବୁ, କାହିଁକିନା ତାଙ୍କର ବି ସାହାଯ୍ୟ ଲୋଡ଼ିବୁ, କାହିଁକିନା ଏଠି ଯେତେବେଳେ ଆମକୁ ନ୍ୟାୟ ଯେଉଁ ହାରାସ ହେଲୁ, ଆଉ କ'ଣ କରିବୁ? ସେଠି ଯାଇକି ଇଏ କରିବୁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆଜି 12 ଫ୍ୟାମିଲି ଏକଜୁଟ ହେଇଛୁ, କାଲି 1200 ଫ୍ୟାମିଲି ବି ଏକଜୁଟ ହେବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦେଇଛନ୍ତି, ସେପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଖାଲି ଆମ ଏ ଖାଲି ଆମେ 12 ପରିବାରଙ୍କ ମାଆଙ୍କର ଲଢ଼େଇ ନୁହଁ, ଏ 1200 ମାଆ, କୋଟି କୋଟି ଜନତା ଯେଉଁମାନେ ଆମ ତାଙ୍କରି ଲାଗି ହିଁ ଆମେ ଏତେ ବାଟ ଆସିପାରୁଛୁ, ତାଙ୍କରି ସପୋର୍ଟ ଲାଗି ହିଁ ଆମେ ସାହସ ବାନ୍ଧିକି ଆମେ ଏତେ ବାଟ ଏକଜୁଟ ହେଇକି ବି ଏତେ ଇଏ କରିଛୁ। ଆଗକୁ ବି ତାଙ୍କ ସପୋର୍ଟ ନେଇକି ବି ଆମେ ନ୍ୟାୟ ପାଇଁ ଲଢ଼ିବୁ।